ଖାଇବୁ ଆମେ, କିନ୍ତୁ ଆଙ୍କୁ ପ୍ରୋବ୍ଲେମ୍ କହୁନ। କଥା କ'ଣ କି କହିଲେ, ଆଜି ଦୁଇ ଦିନ ତ ପୂଜା ଓଷା ଥିଲା, ମାନେ ଯେଉଁ କ'ଣ ଥିଲା, ଫାଷ୍ଟ ଗୁରୁବାର ସୁଦଶା ବ୍ରତ, ଶୁକ୍ରବାର ଥିଲା ଆମର କ'ଣ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ତ ଏଇ ଚକରେ ରସୁଣ ପିଆଜ ଖିଆଏନି, ତା'ପରେ ଅରୁଆ ବିନା ପିଆରସୁଣ ମୁଁ ଟିକିଏ ମାନେ ଭାରି କଷ୍ଟ, ଲଗାତାର ଦୁଇ ଦିନ, ଗୋଟେ ଦିନ ତ ମୁଣ୍ଡ ଖରାପ ହୋଇଯାଏ, ଲଗାତାର ଦୁଇ ଦିନ ତ ମୁଣ୍ଡ ଖରାପ ହୋଇଯାଏ। ହସୁଛନ୍ତି କେମିତି କ'ଣ, ଆଜି ସବୁଠୁ ସକାଳୁ ମୁଁ କହିଲି ଭାରି ଇଚ୍ଛା କେବେଠାରୁ ଦୋସା ପିଆଜ କେଜି ରସୁଣ କେଜି ପାଟିରେ ପୁରେଇବି, ମୁଁ କେବେଠାରୁ ଖାଇନି ଦୋସା, ଦୋସା ଖାଇନି। ଆଙ୍କୁ କହିଲି ଆଉ ଉଠିଲା ବେଳକୁ, ମୁଁ କହିଲି ଆଉ ଏ ବସେ ନଖ କାଟୁଛନ୍ତି, ଦୋସା ଆଣିଲ ତ ଇଏ କହୁଛନ୍ତି ଦୋସା କେଉଁଠି ମିଳିବ କ'ଣ, ଏମିତି କହି କହିକିରି ଗଲେ। ତ ହାଏ ଗୁଡ୍ ମର୍ଣ୍ଣିଂ କହିଦିଏ ଆଗ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ। ତ ଦୋସା କହିକି ପଠେଇଲି, ଯାଇକିରି ସାର୍ ଆଣିକି ଆସୁଛନ୍ତି ଦହିବରା। ମୋତେ ଫୋନ୍ କଲେ କହିଲେ ଦୋସା ମିଳୁନି ଆଉ ଦହିବରା ଖାଇବୁ। ମର୍ଣ୍ଣିଂରେ ଆମର ଏମିତି ବାହାର ଖାଇବା କେବେ ହୁଏନି, ବହୁତ କମ୍, ଏଇ ଘରକୁ ଆସିଲା ପରେ ଟୋଟାଲି ହେଇନି ମର୍ଣ୍ଣିଂରେ ଏମିତି ବ୍ରେକଫାଷ୍ଟ, ମାନେ ବାହାର ଖାଇବା। ସନ୍ଧ୍ୟାବେଳେ ଆସେ ମର୍ଣ୍ଣିଂରେ ଘରେ ଯାହା ଛତୁଆ, କର୍ଣ୍ଣଫ୍ଲେକ୍ସ, ଚୁଡ଼ା, ସେ ଉପମା ସାମ୍ବର ଯେଉଁଦିନ ଯାହା, ତ ସେପଟ ଘରେ ଥିଲାବେଳେ ପ୍ରାୟ ଟାଇମ୍ ଆମର ବାହାରୁ ଖାଇବା, ମାନେ ସକାଳେ ଇଏ ଯାଇଥିବେ ମାର୍କେଟକୁ, ସେ କାହିଁକି ନା ସେ ଘର ପାଖରେ ମାର୍କେଟ, ତ ଇଏ ମାର୍କେଟ ଯାଇଥିବେ ଯାହା ପାଇଁ ଗୋଟେ, କିନ୍ତୁ ଆମ ପାଇଁ ଗୋଟେ କ'ଣ ନେଇ ଆସିଥିବେ। ମୋତେ ଫୋନ୍ କରି ପଚାରିବେ ଏ ଖାଇବୁ ସେ ଖାଇବୁ, ମୁହଁ ମାରିଥିବେ କି କେଉଁଦିନ ନ ପଚାରିକି ବି ନେଇ ଆସିଥିବେ, କିନ୍ତୁ ଏ ଘରେ ତ ସକାଳେ ମାର୍କେଟ ଯିବାର ନାହିଁ, କାହିଁକିନା ପାଖରେ ନୁହେଁ ମାର୍କେଟ, ଯାହା ଆମର ଆସିବ ଆଟ୍ ଏ ଟାଇମ୍, ମାନେ ଯିଏ ଯାଇଥିବ ବାହାରୁ ଆସିଲା ବେଳକୁ ସବୁ ଜିନିଷ ଧରିକି ଆସୁଛନ୍ତି, ମୋ ଭାଇ ଗାଧୋଇ ସାରିଲାଣି, ତ ସେ ଧରିକିରି ଆସନ୍ତି, କିନ୍ତୁ ଏ ଘରେ ଯାଇପାରନ୍ତିନି। ଆଜି ମୁଁ ପଠେଇଲି ଠେଲି, ହଁ ଆଙ୍କର କିଛି ଟଙ୍କା ଡ୍ର କରିବାର ଥିଲା, ମାନେ ଘର ସଉଦାପତ୍ର ଆଣିବା ପାଇଁକା, ତ ମୁଁ କହିଲି ଯାଉଛ ତ ଆଣିଦେବ ଆମ ପାଇଁ ଦୋସା, ଦୋସା ମିଳିଲାନି, ଦୋସା ଆଶାଟା ଗଲା। କହିଲୁନୁ ତୁ ମୁଁ ତୋ ପାଇଁ ସକାଳୁ ଉଠି ପ୍ରିୟରୁ ନେଇ ଆସିଥାନ୍ତି ଦୋସା, ମୁଁ କହିଲି ଏଣେ ଆଣିଲା ଗଲା, ତମେ କୋଉଦିନ ଚା ଆଣିଥିଲା ନା, ଆଜି ଜମା ପ୍ରିୟରୁ ଖାଇନି, ଜମା ପ୍ରିୟରୁ ଖାଇନି, କେତେ ଦିନ ଖାଇଲେ କହିଲ, ଦୁଇ ବର୍ଷ ହେଲାଣି ଖାଇ, କହୁନ ହାଇ କହୁନ, ଦୁଇ ବର୍ଷ ହେଲାଣି ଖାଇଛ, ଦହିବରା ଆଳୁଦମ ଧରିକି ଆସିଛନ୍ତି ଏବେ ସବୁ, ତାକୁ ସିଏ ଆଜି ପୁରା ଅଲଗା ସବୁ ଅଲଗା ଅଲଗା ଧରିକି ଆସିଛନ୍ତି ଦହିବରା ଆଳୁଦମ। ଏବେ ମତେ କହୁଛନ୍ତି ଆଉ ଗୁପ୍ଚୁପ୍ ବି ଖାଇବ, ମୁଁ କହିଲି ଆମେ ତ ଖାଇବୁ, ତମର ଅସୁବିଧା କାହିଁକି। ଆକ୍ଚୁଆଲି କଥା କ'ଣ କହିଲେ, ବର୍ଷା କାଲି କହିଲା ମୁଁ କଲେଜରୁ ଆସିଲା ବେଳକୁ ବାଟରେ ଗୋଟେ ଗୁପ୍ଚୁପ୍ ତ ଖାଇବ ଆଉ ତମ ପାଟିର ସ୍ୱାଦ, କାହିଁକି ବହୁତ ଦିନ ହେଲାଣି ମୋ ପାଟି ଗୋଟେ ଅଲଗା ପ୍ରକାରର ହେଇଯାଇଛି। ମୋତେ କିଛି ଆଗରୁ ମୁଁ ଗ୍ରୀନ୍ ଭେଜିସ୍ ଦେଖିଲି ଏତେ ଖୁସି ହେଇଯାଏ, ଏବେ ଗ୍ରୀନ୍ ଭେଜିସ୍ ଦେଖିଲେ ଇଚ୍ଛା ହେଉନି, ଗୋଟେ ଅଲଗା ଟାଇପ୍ର ଦେହ ହେଇଯାଇଛି, ମାନେ ଦେହରେ ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ମାନେ ଖାଇବାକୁ ପୁରା ଚୁଜି ଚୁଜି, ମାନେ କେଉଁ ଜିନିଷଟା ଖାଇବି ଏବେ ଏମିତି। ମୁଁ କିନ୍ତୁ ଏମିତି ମୁଁ ସବୁ ପ୍ରକାରର ଖାଇବା ଭଲ ପାଏ ଖାଏ, କିନ୍ତୁ ଏବେ ହେଇଛି ମାନେ ଖାଲି ମାନେ କିଛି ବାଛି ବାଛିକିରି ଖାଇବା ଗୋଟେ ଗୋଟେ ଆଇଟମ୍ ଏମିତି ହେଇଯାଇଛି ମୋର। ତ ସେ କହିଲା ଯେ ଆଉ ସାନ ଗୋଟେ ଗୁପ୍ଚୁପ୍ ମିଳୁଛି ବଢ଼ିଆ ଟେଷ୍ଟି, ଖାଇବ ତ ମାନେ ପାଟ ଛାଡ଼ିବନି କହିଥିଲା। ଆଜି ଶନିବାର ତ ଆମେ କହିଲୁ ଆଉ ତୁ ଆଣିକି ଆସେ ଆଉ, କାଲି ନେଇ ପଇସା ଆଣିକି ଆସେ, ଦାଦାଙ୍କଠାରୁ ସକାଳେ ଟଙ୍କା ନେଇକି ଯାଇଛି, ଦାଦା ପଇସା ଦିଅ ଆଙ୍କ ପାଇଁ, ସାନ ହେରାଙ୍କ ପାଇଁ ଗୁପ୍ଚୁପ୍ ଆଣିବି, କ'ଣ କହିଯାଇଛି ତୁମକୁ ଗୁପ୍ଚୁପ୍ ଆଣିବା ପାଇଁ, ଗୁପ୍ଚୁପ୍ କ'ଣ ଗୁପ୍ଚୁପ୍ ଆଣିବ ବୋଲି କହିଯାଇଛି, ଇଏ ସେଇଠୁ କହୁଛନ୍ତି ଆଉ ଦହିବରା ଖାଇବ ପୁଣି ଗୁପ୍ଚୁପ୍ ଖାଇବ। ତ ମୁଁ କହିଲି ଆମର ଆମେ ଖାଇବୁ, ତମର କ'ଣ ପ୍ରୋବ୍ଲେମ୍ ହେଉଛି, ତମର କାହିଁ ଏତେ ମୁଣ୍ଡ ବିନ୍ଧୁଛି, କହୁନା ତମର କାହିଁ ଏତେ ମୁଣ୍ଡ ବିନ୍ଧୁଛି, ମୋର ବିନ୍ଧୁନି, ଦେହ ଖରାପ ହେବ ଯେଉଁ ଦୁଇଟା ଏକାବେଳେ ଖାଇବ, ଆମ ଦେହ ଖରାପ ହେଉଛ, ତ କେତେ ଦିନ ହେଲାଣି ଆମେ ଚଟପଟା ଖାଇନୁ, ଆମେ ଖାଇବୁ ସନ୍ଧ୍ୟାବେଳେ, ସେ ଯେଉଁ ସିଙ୍ଗଡ଼ା ଆଳୁଚପ ସେ ଖାଇଲେ ପାଟି ଯାଇ, ଗୁପ୍ଚୁପ୍ଟା ଯେଉଁ ମଜା ତ ଆଜି ସକାଳୁ ସକାଳୁ ଆଉ କିଛି ସମୟ ପରେ ଗୁପ୍ଚୁପ୍ ଆସିବ, କ'ଣ ସକାଳର ଆରମ୍ଭ ଦହିବରାରେ। ମୁଁ କାମଦାମ ସାରିଲିଣି, ଘର ଝାଡ଼ୁ କରିସାରିଲିଣି, ୱାସିଂ ମେସିନ୍ ଏତେ ସାରା ମାନେ ଗଦେ ସାରା କପଡ଼ା ୱାସ୍ କରିସାରିଲିଣି, ଖାଲି ସ୍ପିନ୍ ହେବ ଶୁଖା ହେବ, ହଁ କିଛି କପଡ଼ା କାଲିର ତାକୁ ସବୁ ଆଣି ଶୁଖାଶୁଖି କରିସାରିଲିଣି, ଆଉ ଘର ପୁରା ଟୋଟାଲ ଏଠି ଓଳେଇକିରି, ବାହାର ବି ଆଜି ଓଳା ହେଇଯାଇଛି ନା କ'ଣ, ସବୁ ଦେଖି ଦେଖି ଆସିଲି ଆଉ କାମ, ହଁ ବ୍ରସ୍ କରିକି ଆସିଗଲି, ଖାଇଦେବି, ମୁଣ୍ଡ ପୁରା ବିନ୍ଧା ହେଉଛି ଫାଳିକିଆ, ଏଇପଟ ସାଇଡ଼ଟା ବିନ୍ଧା ହେଉଛି, ଲଗାତାର ଶୁଆ ନାହିଁ, ଆଉ କାଲାତିର ପ୍ରୋବ୍ଲେମ୍ କ'ଣ ଦେଖାଉଛି, କାହିଁକି ମୁଣ୍ଡ ବିନ୍ଧୁଛି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିବା ତକିଆ ଦୁଇଟା ଆମର ଆସିଛି କାଲି,
तो यही तकिया दीटा मैंने एत उच्चा बाला आम कौन कल ना आम तकिया चेंज कर दिलु आम तकिया गुड़ा मो तकिया ठीक ठाक थी आंख तकिया पूरा पतला ही था तो भल लगता भल लगुला तो मुझे कहली जो तकिया गुड़ा देखा जाऊन बेड रमार तो मुझे दुईटा तकिया मगे थी दे हाथ में तो यही तकिया शोला रात बिलकुल निद होलानी खाली मुंड खाली बिंधिला बेक फेक खाली खाली काटुचे से चक्कर मैंने बिलकुल शुआनि आम तकिया पूरा चेंज नुआ तकिया दीटा आई उचा उचा नरम बट से नरम किंतु तथापि भी मानने कम्फर्ट लगुनि दहबरा खाइबा बोली मुंड कुंडुनि गाधे पड़ी आ दहबरा खाइबा बोली मुंड कुंडुनि पांच टकर दहबरा आजिकल कि दौर दबरा दबरा ए पांच टा ले खाजे दो दिन पानी सर 6 7 7 यम्मी यम्मी चिकन तो खाई चिकन तो करिए ना नारा होला ये देखिबे देबा फोड़ वन लो ए ए एस सुको ए आर एस सुको यम्मी यम यम चाट दो बरे इन से लो से सॉरी होला रे मु जाई लास्ट ऑर्डर गला लो से हां सत्य हां खाली रॉक दिन साइड रे भी आनी गले मेरे था तीन किलो दे तब सॉरी लगे मत्ते कोन एति की देछ पांच तरह तब बहुत दिए देख देख तो मेरा खाए देख इन पुको को पके छान दे हां हां देखो असना हम देखिन ना देखिन ना हां मु देखि छी खरा भाया हाव आम गुपचुप पार्टी मैडम ये मझे थो आते खाए कि खरा भाया हाब बा गुपचुप पार्टी मामु लग पड़ तू खाई देखु से तू फ्रेश घंटार देख टाइम के दुईटा कोड़े जीवन रे बोधे बहुत दिन पर गुपचुप किया टाइम दीपहर लंच टाइम आपण मैंने भात खाऊ आम गुपचुप खाऊ मुझे कथा हजम कर पारे विश्वास कर पारे किंतु खाऊ आम कि खाऊ आम गुपचुप ये टाइम बर्षा कला जो बढ़िया गुपचुप देखिए टेस्ट करके तो ना तेज दिहे मामू मोर आम सब खाऊ हाँ दुख बढ़िया अच्छे पूरा क्रिस्पी अच्छी तू तो पानी ढक ढक पीऊ तोर पानी निशा मो भाई आलू भर्ती करें खाई गलु मारे जमें तथा लाल बढ़ी ये रागुआ रागुआ तू न का मु हेलो मां गुपचुप खाए खाने हां मुझे भी अच्छी
ଭାଇ କ'ଣ ଲାଗୁଛି? ପଇସା ଦେଲୁନୁ? ମୁଁ ଦେଲି ପଇସା, ତୁ କ'ଣ ଖାଇଦେଲୁ? ଆଜି ଆମର ଦେଖିଲେ ଆଜିର ଦିନଟା ବ୍ଲଗ୍ ମୋର ମାନେ ଆଜି ଆଜି ବ୍ରେକଫାଷ୍ଟରେ ବାହାର, ଲଞ୍ଚରେ ଆମର ଗୁପଚୁପ ହେଉଛି, ପୁରା ଅଦ୍ଭୁତ ପ୍ରକାରର ଆଜି ହେଇଛି ଆମର। ଜୋର ରାଗ ହେଲେ ମୋ ଝିଅ କେମିତି ଖାଉଛିଲ? ବଢ଼ିଆ ଅଛି ଗୁପଚୁପଟା, କ୍ରିସ୍ପି ଅଛି, ପୁରା ଫ୍ରେଶ୍ ଅଛି। ମୁଁ ଭାବିଲି କଲେଜ ଫଲେଜ ଜାଗାରେ କାଳେ ଫ୍ରେଶ୍ ଦେଉନଥିଲେ, କିନ୍ତୁ ବଢ଼ିଆ ଫ୍ରେଶ୍ ଅଛି। ଖାଇବୁନି ଧନ, ଶୁଖା ଖାଉନୁ, ଶୁଖା ଖା। ତ ଫ୍ରେଣ୍ଡସ୍, ଏବେ ଆମେ ଡିନର କରିବା ପାଇଁ ବସି ପଡ଼ିଲୁଣୁ, ହେଇଗଲାଣି ପାଖାପାଖି 10:30 10:30 ହେଇଗଲାଣି। ତ ଡିନରରେ ଆମର ଭାତ, ପୋଟଳ ତରକାରୀ, ଆଉ ତ ଦିନସାରା ଆପଣମାନଙ୍କୁ ଯାହା ଦେଖାଇଥିଲି କି ଆମର ବ୍ରେକଫାଷ୍ଟରେ ଆଜି ଯେଉଁ ଅଜ ପ୍ରକାର ଥିଲା ବ୍ରେକଫାଷ୍ଟରେ, ଦହିବରା ଆଳୁଦମ ଆମେ କିଣିକିରି ବାହାରୁ ଆଜି ଖାଇଥିଲୁ, ଆଜି ଏମିତି ବାହାରୁ ବାହାରୁ ହିଁ ହେଇଥିଲା ସବୁ ବ୍ରେକଫାଷ୍ଟ। ଆଉ ଯେଉଁ ଲଞ୍ଚରେ କ'ଣ ହେଲା ଦେଖିଲେ ନା, ଭାତ କେହି ଖାଇଲୁନୁ, ଆମେ 5:00 ବେଳେ ଆଜି ଲଞ୍ଚ କରିଛୁ ସମସ୍ତେ, ଆମେ ଗୁପଚୁପ ଖାଇକି ସବୁ ଶୋଇପଡ଼ିଲେ। ମୁଁ ଯେମିତି କହିନା ସକାଳୁ ମୋର ଆଜି ମୁଣ୍ଡ ଭାରି ଫାଳିକିଆ ପିନ୍ଧୁଥିଲା, ମୋତେ ଆଜି କିଛି ବି ଭଲ ଲାଗୁନଥିଲା। ତ ଏମାନେ ଯେଉଁ ଗୁପଚୁପଟା 2:00 ବେଳେ ଆସି ପହଞ୍ଚିଲା ବେଳେ, ତ ଭାତ ଆଉ କେହି ଖାଇବା ପାଇଁ ରାଜି ହେଲେନି। ମୁଁ ଭାବିଥିଲି ଯେ ଆଜି ପଖାଳ କରିବି ବେଳି ଦିନରେ, ତ ଆମେ ସେଇଆ କ'ଣ କଲୁ ନା, 5:00 ବେଳକୁ ଦହି ପଖାଳ, ଲେମ୍ବୁ ପଖାଳ, ଆଉ ଭେଣ୍ଡି ଚକଟା, ବାଇଗଣ ଚକଟା ସବୁ ପୋଡ଼ାପୋଡ଼ି କରିକିରି, ଆଳୁ ଭର୍ତ୍ତା ଏସବୁ କରିକିରି ଆମେ 5:00 ବେଳେ ଯାଇକି ଲଞ୍ଚ କଲୁ। କାହିଁକିନା ଗୁପଚୁପ ଖାଇକି ଆମେ ସମସ୍ତେ ରେଷ୍ଟ କରିବା ପାଇଁ ଶୋଇବା ପାଇଁ ପଳେଇ ଗଲୁ। ତ ଏଠି ଦେଖନ୍ତୁ ଦେଇ ସମସ୍ତଙ୍କର ଏଠି ବାଣ୍ଟି କୁଣ୍ଟି ଯାଉଛି ତରକାରୀ, ପୋଟଳ ତରକାରୀ, ଆଜି ବହୁତ ଦିନ ପରେ ବଟାବଟି ମସଲା ତରକାରୀ ଆମର ଆଜି ହେଲା। କାହିଁକିନା ସବୁବେଳେ ତ ଏମିତି ସାଧା ପଳେଇ ଯାଉଛି ଦିନ ଗୁଡ଼ା, ସପ୍ତାହରେ ଏମିତି କେତେ ଦିନ ପୂଜା ପର୍ବ ପଡ଼ି ଯାଉଛି, ତ ଆଜି ରାତିରେ ଫାଇନାଲି ଆମର ବନେଇବାର ଥିଲା। ଆଜି ହଜବେଣ୍ଡ କହିଲେ ଯେ ଦିନରେ ଲଞ୍ଚରେ ପୋଟଳ ତରକାରୀ ବନେଇବା ପାଇଁକା, କି ଦିନରେ ରୋଷେଇ ଯେହେତୁ କଲିନି, ଗୁପଚୁପ ଖାଇଦେଲୁ, ଆଜି ଏତେ ଅଜବ ଲାଗୁଥିଲା। ଆମେ ଆମ ଘରେ ସମସ୍ତେ ଆଜି ଆମ ଉପରେ ହସୁଛନ୍ତି ଯେ ଆମେ ଲଞ୍ଚ ଟାଇମ୍ରେ ଖାଇଛୁ ଗୁପଚୁପ। ତ 5:00 ବେଳେ ଆମେ ଭାତ ଖାଇଲୁ, ତ ଏଠି ଆଳୁ ମିକ୍ସଚର୍ ଭର୍ତ୍ତା, ପୋଟଳ ଆଳୁ ତରକାରୀ, ଯେହେତୁ ଦିନରେ ଆଜି ଭାତ ଭଲସେ ଖିଆହେଇନି, 5:00 ବେଳେ ଖାଇଲୁ ଯେ ପଖାଳ, କିନ୍ତୁ ଆମର ମେନ୍ ଲଞ୍ଚ ଥାଏ, ସେଥିପାଇଁକା ରାତିରେ ଆମର ଆଜି ପୋଟଳ ତରକାରୀ ବନେଇଦେଲି, ଇଏ କହିଥିଲେ, ତ ଦିନରେ ଖିଆ ହେଇନି। ତା'ପରେ ପୁଣି ନେକ୍ସଟ ଡେ ଅଛି ପୂଜା, ଖୁଦୁରୁକୁଣି ଲାଷ୍ଟ ବେଳି, ଲାଷ୍ଟ ବେଳି ତ ଅରୁଆ ଖିଆ ହବ, ସେଥିପାଇଁକା ରାତିରେ ଆମର ପୋଟଳ ତରକାରୀ। ଆଉ ଓଉ ରାଇ ଥିଲା କାଲିର, ଯେଉଁଟାକି ବର୍ଷାର ଫେଭରେଟ୍, ସେ ତା'ର ଧରି ପକାଇଛି ଓଉ ରାଇ, ଆଉ ଏମିତି ସବୁ ଆମର ଡିନର। ତ ବ୍ଲଗ୍ ଯେହେତୁ ମୁଣ୍ଡ ବିନ୍ଧୁଥିଲା, ତ ଆଜି ଆଉ ମୁଁ ଖାଲି ଖାଇବା ଖାଇବା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର୍ କଲି, ଖାଲି ଖାଇବାରେ ଖାଇବାରେ, କିଛି ଆଉ ବ୍ଲଗ୍ ମୁଁ କରିବାକୁ ଆଜି ସକ୍ଷମ ହୋଇପାରିଲାନି ଫାଳିକିଆ ମୁଣ୍ଡ ବିନ୍ଧାରେ, ରେଷ୍ଟରେ। ତା'ପରେ ଇଭିନିଂ ସାରା ମୁଁ ଟିକିଏ କୁହୁର ଏକ୍ଜାମ୍ ଆସୁଛି, ତାକୁ ଟିକିଏ ପଢ଼ାଉଥିଲି। ଆଉ ଏଇଠି ଦେଖନ୍ତୁ ମୋ ଚୁଡ଼ି, ଆଜି କିଛି ଜଣ କହିଲେ ଯେ ଶଙ୍ଖା ମୁଁ ପିନ୍ଧେ, ସବୁ ପ୍ରକାରର ମୁଁ ପିନ୍ଧେ, ମୋର ସେମିତି କିଛି ନାହିଁ, ମୁଁ ସବୁ ପ୍ରକାରର ପିନ୍ଧେ, ତ କେତେବେଳେ କ'ଣ। ତ ଦେଖନ୍ତୁ ଆଜି ମୁଁ ଚୁଡ଼ି ଚେଞ୍ଜ କରିଦେଇଛି, ନୂଆର ଗୋଲ୍ଡେନ୍ର ଯେଉଁ ଦେଖିଲେ ଆପଣମାନେ, ସେ ଗୋଲ୍ଡେନ୍ ଶଙ୍ଖା, ଏମାନଙ୍କର ଗପ ସପ ଚାଲିଛି ବୋଲି ମୁଁ ତାଙ୍କ ସାଙ୍ଗରେ ଗୋଟେ ଗପ ସପ ହେଇଯାଉଥିଲି ମଜାମସ୍ତି। ତ ଗୋଲ୍ଡେନ୍ ଯେଉଁ ଶଙ୍ଖା ଦେଉଛନ୍ତି, ସେଇଟା ମୁଁ ନୂଆ ଆଜି ଆସିଛି ଦେଇ, ଆଜି ଆଣିଦେଇଛି, ମୋ ପାଇଁକା ଅଛି ମୋ ପାଖରେ, କିନ୍ତୁ ମୋତେ ସବୁବେଳେ ନୂଆ ଲଗାଇବା ପାଇଁ ଇଚ୍ଛା, ସବୁବେଳେ ମୋତେ ନୂଆରେ ଲୋଭ ଥାଏ, ତ ସେଥିପାଇଁକା ଚୁଡ଼ି। ଆପଣମାନେ ବି କି ଜଣେ କମେଣ୍ଟ କରିଥିଲେ ଯେ ବେଶୀ ଚୁଡ଼ି ଲଗାଅ, ତ ଆଜି ଦେଖନ୍ତୁ ମୁଁ ଏମିତି ହିଁ ଲଗାଇ ଦେଇଛି। ଆକ୍ଚୁଆଲି ଚୁଡ଼ି ମୋତେ ସେଟ୍ କରି ଲଗାଇ ଆସେନି, ସେଥିପାଇଁକା ମୁଁ ପଟେ ପଟେ ଲଗାଇଦେଲେ ମାନେ ମୋର ସରିଲା, ମୋତେ ସେଟ୍ ଟୋଟାଲି ଆସେନି, ତ ସେଥିପାଇଁକା ଯେଉଁଟା ସେଟ୍ ହେଇକି ଥିବ ତ ଥିବ, ସେଇଟା ଚଳିବ, କିନ୍ତୁ ଯେଉଁ ଚୁଡ଼ି ଏଥିରୁ ସେଥିରୁ ମିଶାଇ ମିଶାଇ ଲଗାଇବା ମୋତେ ଟୋଟାଲି ଆସେନି, ମୁଁ ବହୁତ ଥର କହିଛି, ସେଥିପାଇଁକା ମୁଁ ପଟେ ଦୁଇପଟେ ପକାଇଦେଲେ ସରିଲା। ତ ଆମର ଖାଇବା ଚାଲିଛି, ଭାତ ଆଉ ପୋଟଳ ତରକାରୀ ଏନ୍ଜୟ ଚାଲିଛି, ଆଉ ପୋଟଳ ତରକାରୀଟା ବି ଦେଇ ଆସିକି ବନିଲା, ମୁଁ ତାକୁ ସନ୍ଧ୍ୟାବେଳେ ପାଠ ପଢ଼ାଉଥିଲି ଯେହେତୁ ତା'ର ଏକ୍ଜାମ୍ ଅଛି। ଆଜି ରୁଟି ଫୁଟି ହେଇନି, ଆମେ ଟିକିଏ ଏବେ ରେଷ୍ଟ ବି ନେଉଛୁ, ତ ଏମିତି ରହିଲି, ଆଜିର ବ୍ଲଗ୍ଟା ଏଇଠି ଏମିତି ଏଣ୍ଡ କରିଦେଉଛି, ଆଉ ପୁଣି ମିଶିବି।